ମୁଁ ଆଜି ଚୁଲିରେ ମାଂସ ବନାଇବାକୁ ଯାଉଛି। ପ୍ରଥମେ ଗୋଟେ ଜାଗାରେ ମୁଁ ତେଲ ଗରମ କଲି। ତେଲଟା ଗରମ ହୋଇଗଲା ପରେ ପ୍ରଥମେ ପକାଇଲି ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚ ସବୁ ପକାଇଲି। ଟିକେ ସେ ଭାଜି ହୋଇଗଲା ପରେ ପିଆଜ ପକାଇଲି। ପିଆଜଟା ନାଲି ହୋଇଗଲା ପରେ ଅଦା, ରସୁଣ, ଲଙ୍କା ପେଷ୍ଟ ସବୁ ଦେଲି। ଦେଲା ପରେ କିଛି ସମୟ ଭାଜିଲି। ଅଧା ମସଲାଟା ହୋଇଗଲା ପରେ ଟମାଟର ପକାଇଲି। ଟମାଟରଟା ହୋଇଗଲା ପରେ ତା ଦେହରେ ଧନିଆ ପତ୍ର କିଛି ପକାଇଲି। କିଛି ସମୟ ଭାଜିଲା ପରେ ଜାଣିଲି ଯେ ମସଲାଟା କଷି ହୋଇଗଲାଣି, ତେଲଟା ଉପରକୁ ଆସିଯାଉଛି। ତାପରେ ମାଂସ ପକାଇଲି। ମାଂସ କଷିଲା ବେଳେ ମାଂସରୁ ଟିକେ ପାଣି ବାହାରିଲାନି। ଆମେ ଇଣ୍ଡକ୍ସନ୍ କିମ୍ବା ପ୍ରେସର୍ କୁକର୍ କି ଯେଉଁଥିରେ ରୋଷେଇ କଲେ ବହୁତ ପାଣି ବାହାରେ, କିନ୍ତୁ ଏଥିରୁ ଟିକେ ପାଣି ବାହାରିଲାନି। ଗୁଣ୍ଡ ମସଲା ଆଦୌ ଗୁଣ୍ଡ ମସଲା ଆଦୌ ପକାଇଲି ନାହିଁ। ଗୋଟା ମସଲା ଦେଇକି କଲି। ଲାଷ୍ଟରେ ଧନିଆ ପତ୍ର ଦେଲି, ଦେଇକି ଓହ୍ଲାଇଲି। କିନ୍ତୁ ମୋ ହଜବେଣ୍ଡ ମୋ ଝିଅକୁ ବହୁତ ଭଲ ଲାଗିଲା। ଆପଣମାନେ ଏମିତି କରିକି ଖାଆନ୍ତୁ, କେମିତି ଲାଗିବ କମେଣ୍ଟ ବକ୍ସରେ ଲେଖନ୍ତୁ।